ଭାଇ ଆମର ବରା ଖାଇବା ପାଇଁ ଭାରି ମନ କରିଛନ୍ତି। ବରା ଖାଇବା ପାଇଁ ଯେତେବେଳେ ତାଙ୍କ ମମିକୁ କହିଲେ, ମୋ ବୋଉ କହିଲା, ବୋପା ମାଲୋ। ମମି ମନା କଲା ପରେ ଭାଇଙ୍କ ମନ ଭାରି ଦୁଃଖ ହୋଇଗଲା। କିନ୍ତୁ ମନ କରିଛନ୍ତି ମାନେ ଭାଇ ତ ନିଶ୍ଚିନ୍ତ ବରା ଖାଇବେ। ଆଚ୍ଛା ଭାଇ, ବରା ପାଇଁ ସବୁ କୋଉ କୋଉ ଜିନିଷ ଆଣିଲ କି? ମୁଁ ସୁଜି ଆଣିଲି, ଦହି ଆଣିଲି, 2 ଚାରିଟା ପିଆଜ ଆଣିଲି, ଏ ଗଡ଼ି ପଡ଼ିଲା, ଏ ଗୋଟେ ଅଦା ଆଣିଲି, ଧନିଆ ପତ୍ର ଆଣିଲି, ଭେସୁଙ୍ଗା ପତ୍ର ଆଣିଲି, 2 ଚାରିଟା ଲଙ୍କା ଆଣିଲି। ଚାଲ, ରେଡ଼ି। ଜିନିଷ ତ ସବୁ ରେଡି ହେଇଗଲା। ଆଚ୍ଛା ଭାଇ, ପିଆଜ କେମିତି କାଟିବ କି? ପିଆଜକୁ କଚ କଚ କରି କାଟିବେ। ମନେ ରଖନ୍ତୁ, କଚ କଚ କରି, ମୋ ଭଳିଆ। ପିଆଜ କଟା ସରିଗଲା। ଏମିତି ଷ୍ଟାଇଲ ମାରିକି ନେବେ। ପିଆଜ କଟା ତ ସରିଲା, ଏବେ ଆଉ ଲଙ୍କା ଅଦାକୁ କେମିତି କାଟିଲ ଟିକେ କହୁନ। ଲଙ୍କା କଚ କଚ କରି କାଟିଦେବେ। ତାପରେ ଅଦା, ଅଦା ତମ ଅଦା, ତମେ ଯାହା କରିବା କଥା କରିବ। ମୁଁ ତ ନେଥି ପକେଇଲି। ଆଉ ଧନିଆ ପତ୍ର? ଧନିଆ ପତ୍ର କଚ କଚ କରି କାଟିଦେବେ। ସବୁ ତ କଟା ସରିଲା, ଏବେ କେମିତି ମିକ୍ସ କଲ ଟିକେ କହୁନ। ତାପରେ ଟିକେ ସୁଜି। ତମମାନେ କହିବ, ତମ ଘରେ ମା ଭଉଣୀ ନାହାନ୍ତି କିରେ? ଓହୋ, ମା ଭଉଣୀ ପାଇଁ ଟିକେ ଅଧିକା ସୁଜି। ତାପରେ ଦହି, ତାପରେ ଟିକେ ଜିରା, ଟିକେ ଲୁଣ, ଟିକେ ମସଲା ମାନେ ଭେସୁଙ୍ଗା ପତ୍ର, ପିଆଜ। ତାପରେ କଚ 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 କଚ। ତାପରେ ଟିକେ ପାଣି, ଟିକେ ସୋଢ଼ା। ଆଉ ଟିକେ ମୁତ ମିଶେଇ କଣ କରିବୁ? କଚ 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 କଚ, ରେଡ଼ି। ଚାଲନ୍ତୁ, ଡିପ୍ ଫ୍ରିଜ୍ କରିକି ପୁଣି ବାହାରିଲା। ଏବେ ରେଡି ହେଇଗଲା କଚକଚିଆ ବରା। ତ ସବସ୍କ୍ରାଇବ ବଟନକୁ ଦବେଇ ଦେଇକି କଚ କଚ କରି ବରା ଖାଆନ୍ତୁ।